ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଲାଇଫ୍ ୱିଥ୍ ସୁଚି ସୁମିକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ବ୍ଲଗ ନେଇ ଆସିଛୁ। ଆଜିର ଦିନଟା କେମିତି କଟିଲା, ଆମେ କେଉଁଠିକି ଗଲୁ, କ'ଣ କ'ଣ ମଜା କଲୁ, ସେସବୁ ଆପଣମାନଙ୍କ ସହ ସେୟାର କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। ସାଙ୍ଗମାନେ, ଆଜିର ଦିନଟା ଆମ ପାଇଁ ବହୁତ ସୁନ୍ଦର ଓ ସ୍ମରଣୀୟ ରହିବ। ସକାଳୁ ଆମେ ଘରୁ ବାହାରି ଏହି ସୁନ୍ଦର ଜାଗାକୁ ଆସିଥିଲୁ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶ ଓ ଚାରିପାଖର ଦୃଶ୍ୟ ଆମ ମନକୁ ବହୁତ ଖୁସି ଦେଇଛି। ସହରର କୋଳାହଳ ଓ ଦୈନନ୍ଦିନ ବ୍ୟସ୍ତତାରୁ ଦୂରରେ ଏମିତି କିଛି ସମୟ ବିତାଇବା ସତରେ ଏକ ଅଲଗା ଅନୁଭବ ଦେଇଥାଏ। ଏଠାକୁ ଆସି ଆମେ ବହୁତ ମଜା କରିଲୁ, ସୁନ୍ଦର ଦୃଶ୍ୟ ଦେଖିଲୁ ଓ ଅନେକ ସ୍ମୃତି ସଂଗ୍ରହ କରିଲୁ। ଜୀବନରେ ଏମିତି ଛୋଟ ଛୋଟ ମୁହୂର୍ତ୍ତ ହିଁ ଆମକୁ ଖୁସି ଦେଇଥାଏ। ପ୍ରକୃତି ମଧ୍ୟରେ କିଛି ସମୟ ବିତାଇଲେ ମନ ଓ ଶରୀର ଦୁହେଁ ସତେଜ ହୋଇଯାଇଥାଏ। ସେଥିପାଇଁ ଆମେ ଏହି ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ କ୍ୟାମେରାରେ କଏଦ କରି ଆପଣମାନଙ୍କ ସହ ଭାଗ କରୁଛୁ। ଆମର ଚେଷ୍ଟା ରହିଥାଏ ଯେ ଆପଣମାନଙ୍କୁ କେବଳ ଭିଡ଼ିଓ ନୁହଁ, ବରଂ ଆମ ଜୀବନର କିଛି ସୁନ୍ଦର ଅନୁଭୂତି ମଧ୍ୟ ଦେଖାଇବା। ଆଶା କରୁଛୁ ଏହି ଯାତ୍ରା ଓ ଏହି ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ସାଙ୍ଗମାନେ, ଆଜିର ଦିନଟା ଆମ ପାଇଁ ବହୁତ ସୁନ୍ଦର ଓ ସ୍ମରଣୀୟ ରହିଲା। ଆମେ ବହୁତ ସମୟ କାଟିଲୁ, ଅନେକ ସୁନ୍ଦର ଦୃଶ୍ୟ ଦେଖିଲୁ ଏବଂ ଅନେକ ଖୁସିର ମୁହୂର୍ତ୍ତ ସଂଗ୍ରହ କରିଲୁ। ଏମିତି ଛୋଟ ଛୋଟ ମୁହୂର୍ତ୍ତ ହିଁ ଜୀବନକୁ ଆହୁରି ସୁନ୍ଦର କରିଦିଏ। ସମୟ ବିତିଯିବ, କିନ୍ତୁ ଆଜିର ଏହି ସ୍ମୃତି ସବୁବେଳେ ଆମ ମନରେ ରହିବ। ଆଶା କରୁଛି ଆପଣମାନେ ମଧ୍ୟ ଆମ ସହ ଏହି ଯାତ୍ରାକୁ ଉପଭୋଗ କରିଥିବେ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ ଏଠାରେ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଲାଇଫ୍ ୱିଥ୍ ସୁଚି ସୁମିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ଓ ସମର୍ଥନ ହିଁ ଆମର ସବୁଠାରୁ ବଡ଼ ପ୍ରେରଣା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।